ୟା ପାଇଁ କି ତୁ ତୋ ମା ଉପରେ ଚିଲେଇବୁ? ହଁ ମା। ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଘଟିବାକୁ ଯାଉଛି ଏମିତି ଏକ ବିସ୍ଫୋରକ ଘଟଣା, ଯାହା ଆପଣଙ୍କ ପାଦ ତଳୁ ମାଟି ଖସାଇ ଦେବ। ଯେଉଁ ପୁଅ ଦିନେ ମା କଥାକୁ ପଥରର ଗାର ବୋଲି ମାନୁଥିଲା, ଆଜି ସେଇ ଆଦର୍ଶ ନିଜ ମା ବିରୁଦ୍ଧରେ ବିଷୋଦଗାର କରିଛି। ମା ଓ ପୁଅଙ୍କ ଭିତରେ ସୃଷ୍ଟି ହୋଇଛି ଏକ ବିରାଟ ପାଚେରୀ। କ'ଣ ପଲ୍ଲବୀଙ୍କ ପାଇଁ ଭାଙ୍ଗିଯିବ କି ଏହି ପବିତ୍ର ସମ୍ପର୍କ? କାହିଁକି ଆଦର୍ଶ ନିଜ ମା ଉପରେ ଏତେ ଭୟଙ୍କର ଭାବେ ଚିଲେଇଲା? ଜାଣିବା ପାଇଁ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ମାୟା କହେ, ୟା ପାଇଁ ତୁ ତ ମା ଉପରେ ଚିଲେଇବୁ? ଆଦର୍ଶ କହେ, ହଁ ମା, ତମେ ଆଜି ଏଇଥିପାଇଁ ମତେ ବାଧ୍ୟ କରିଦେଲେ। ପଲ୍ଲବୀଙ୍କ ହାତ ଜଖମ ହେଇଛି ମା, ଆଉ ତାଙ୍କୁ ଏଥିପାଇଁ କଷ୍ଟ ବି ହେଉଛି। ତମେ ପଲ୍ଲବୀଙ୍କ ସହିତ ଏଭଳି ବ୍ୟବହାର କାହିଁକି କରୁଛ ମା? ସାରା ଦୁନିଆକୁ ପଲ୍ଲବୀ ଭଲ ଲାଗୁଛନ୍ତି, କେବଳ ଏକା ତମକୁ ହିଁ ଲାଗୁନାହାନ୍ତି। ମାୟା କହେ, ପୁରା ଦୁନିଆ ଆଖିରେ ପଟି ଭିଡ଼ା ହେଇଛି ଆଦର୍ଶ। ଏ ପିଲା କାହା ଆଖିକୁ ଦେଖା ନଗଲା ଭଳି, ଅଥଚ ସମସ୍ତଙ୍କ ଆଗରେ ମୋ ନିୟମ ଭାଙ୍ଗି ମତେ କେତେ କଷ୍ଟ ସେ ଦେଉଛି, ସେ କଥା କେବଳ ମୁଁ ବୁଝିପାରୁଛି, ଦୁନିଆ ନୁହେଁ। ଦର୍ଶକ ବନ୍ଧୁ, ଆଦର୍ଶର ଏହି ରୂପ ଦେଖି ମାୟା କ'ଣ ପଲ୍ଲବୀଙ୍କୁ ଗ୍ରହଣ କରିବେ, ନା ପରିସ୍ଥିତି ଆହୁରି ଜଟିଳ ହେବ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଅଧ୍ୟାୟ ସହିତ।